ଚାଲନ୍ତୁ ମାଲୁ ଗୁଡ଼ା ଖଣ୍ଡା କଲି ପଡ଼ିଥିଲାନି ଆଉ ଚାଲନ୍ତୁ ଏବେ ଲୁଗାପଟା ସଜାଡ଼ିବା। ଦେଖନ୍ତୁ ଆମେ ଗୋଟେ ଭିଡ଼ିଓ କରୁଥିଲୁ, ଶାଢ଼ୀ ଭିଡ଼ିଓ କରୁଥିଲୁ ଦୀପାର, ଆଉ ଚାଲନ୍ତୁ ସବୁ ଲୁଗା ସଜାଡ଼ିଦେବା। ନହେଲେ ସେ କହିବ ଦିଦି ମୋତେ ମଝି ନରେ ବସେଇ ଦେଇକିନା ପଳେଇଲା, ଇଏ ସଜାଡ଼ି ଦେଲା। ଆଉ ଆମ ଦୀପାର ଚୁଟିଟା କଲର୍ ବଢ଼ିଆ, ଦେଖ ମୁଁ କଲର୍ କରିଛି, ଆଉ ସିଏ ଯେମିତି କଲର୍ କରେ ଜଣାପଡ଼େ। ଆମ ବଡ଼ ନନ୍ଦର କି ହସ, ଆମ ବଡ଼ ନନ୍ଦର କି ହସ। ଆମ ସବୁ ଛୁଆ ପିଲା ଏଣ୍ଡା ବେଚା ସବୁ ଅଛନ୍ତି। ଆଉ ଆମେ ସବୁ ଲୁଗା ସଜାଡ଼ି ଦେଲୁ, ଏବେ ଚାଲନ୍ତୁ ଶନି ଠାକୁରଙ୍କ ଭୋଗ ଖାଇଦେବା। ଆମ ଝିଅମାନେ ଆସିଛନ୍ତି ସବୁ, ମାନେ ଆମ ନଣନ୍ଦମାନେ ସବୁ ଆସିଛନ୍ତି ଖାଇଦେବା ନେଇକିନା। ମୋତେ ସତରେ ଲିଆ ଭୋଗ ମୋତେ ବହୁତ ଭଲ ଲାଗେ, ଆମ ଦୀପକ ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ ବାହାର କରିବା। ଘର ପାଇଁ ଟିକେ ରଖିଦେଇ ହେଲା, ଦେଇଦେବା ସେଇଟା ବାଣ୍ଟିବା ନାଇଁ। ଦେଖନ୍ତୁ ଘର ପାଇଁ ରଖିଦେଲେ ଯାଉଛି, ସମସ୍ତଙ୍କୁ ଟିକେ ଦେଇଦେବା। ସତରେ ଶନି ଠାକୁରଙ୍କ ଭୋଗ ଏତେ ବଢ଼ିଆ ଲାଗେ, କହୁଛି ବହୁତ ବଢ଼ିଆ ଲାଗେ ମୋତେ ଶନି ଠାକୁରଙ୍କ ଭୋଗ। ଆଉ କ'ଣ କହିବେ, ଆମେ ଶନି ଠାକୁରଙ୍କ ପଣା ମାନେ ଯେଉଁ ଶନି ମନ୍ଦିର ଯେଉଁ ଏଇ ଯେଉଁ ଶନି ମନ୍ଦିର ଶନି ଓଷା ହୁଏ, ଶନି ଠାକୁରଙ୍କ ପଣା କାହା କାହାକୁ ଭଲ ଲାଗେ ମୋତେ କମେଣ୍ଟ କହିବେ। ମୋର ଦୀପାର ଫେଭରେଟ୍ ପଣା, ପଣା ଆମେ ଗୋଦାଇ ଗୋଦାଇ ଦେବୁ ସାନ ଝିଅକୁ ମୋ ମଝିଆଣୀ ଝିଅକୁ ମିଠା ଖାଇବାକୁ କିଏ ଡାକିବ? ମୋ ଛୁଆମାନେ ଖାଲି ମିଠା ବୋଲି ନାଇଁ, ହାତ ନାଇଁ, ଭୋଗ ମମି ନାଇଁ। ଏ ମା ସରିଗଲା, ଲୋ ଡାକ୍ତର ଧରିଛି, ଦେ ମୁଁ କହିଦେବି, ଦେ ଦଉନୁ ନେ ତୁ ଦବ ନା ଘରେ ଛୁଆ ତତେ ହାଇ କରିଦେବୁ, ତତେ ଟିକେ ହାଇ କରିଦେବୁ ବାବା। ମୋ ଝିଅର ଆଜି ପସନ୍ଦ ହେଲାନି, ନାଇଁ କଲାନି। ରୋଷେଇ ଘର ଲାଇଟ୍ଟା ବନ୍ଦ କରିଦେଲୁ, ପ୍ରବଳ ଗରମ ହେଉଛି ନା ସେଥିପାଇଁ। ଆଉ ଏ ଭିଡ଼ିଓଟି ସେତିକିରେ ରଖୁଛୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। କାଲି ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ରହୁଛୁ, ବାଏ ବାଏ।